ବଡ଼ ସୂଚନା ମଧ୍ୟ ସେଥିରୁ ଆସିପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅଭ ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ ଆମ ସହିତ। ମ୍ୟାଡ଼ାମ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବା କୁହାଯାଉଛି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ 7 ଜଣ ସହକର୍ମୀଙ୍କ ସହିତ ନାଚୁଥିଲେ ଡିସେମ୍ବର 31ରେ, ତାଙ୍କ କହିବା କଥା କି ସେହି ପାର୍ଟିର ଆୟୋଜନ କରିଥିଲେ ଡକ୍ଟର ଶୁଭଶ୍ରୀ ଏବଂ ସମସ୍ତଙ୍କୁ ଫୋନ୍ କରି ଡକେଇଥିଲେ ଏବଂ ଏଇଭଳି ଭାବରେ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ଡ୍ୟାନ୍ସ କରିବା, ଏସବୁ କଥା ସେମାନଙ୍କୁ କହିଥିଲେ ଏବଂ ସେ ଖୁସିର ମୁହୂର୍ତ୍ତ ଆମେ ଦେଖୁଛେ। ମୋର ପ୍ରଶ୍ନ ହେଉଛି, ଜଣେ ଆତ୍ମହତ୍ୟା କରିବା ପାଇଁ ଯାଉଛି ବା ଚାହୁଁଛି, ତା ପୂର୍ବରୁ ଏଭଳି କିଛି ଆସେ କି ହାବଭାବ ଆମେ ଯେଉଁ କହେ ବା ଏଭଳି କିଛି ବା ଆଭିମୁଖ୍ୟ ରୁହେ କି? ଦୀପ ଜଳିବା ପୂର୍ବରୁ ମାନେ ଲିଭିବା ପୂର୍ବରୁ ଟିକେ ବହୁତ ଜୋରସେ ଜଳେ, ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେଇ ଯେଉଁ ଝିଅଟି, ଆମେ ସମସ୍ତେ ସବୁବେଳେ ସମାଜରେ କହିଆସେ କି ଏଜୁକେଟେଡ଼ ଯେତେବେଳେ ଜଣେ ବେଶୀ ହେଉଛି ସିଏ ଏଭଳିଆ ଭୁଲ କରିବନି, କିନ୍ତୁ ଆଜିକାଲିକା ଟାଇମ୍ରେ ଯେତିକି ଆମର ସୋସିଆଲ ଇସ୍ୟୁସ୍ ହେଉଛି ସବୁ ଏଜୁକେଟେଡ଼ ଝିଅମାନେ ଦେଖନ୍ତୁ। ରିସେଣ୍ଟଲି ଆମର ଜଣେ ସଫ୍ଟୱେର୍ ଇଞ୍ଜିନିୟର ସିଏ ସୁସାଇଡ଼ କଲେ, ତା ପୂର୍ବରୁ ତ ଫିଲ୍ମ ହିରୋଇନ୍ ଜଣେ ଥିଲେ ସିଏ ସୁସାଇଡ଼ କଲେ, ତେଣୁ ଇଏ ଡକ୍ଟର ହେଇଛନ୍ତି ମେ ବି ଆଇ ଆଗ୍ରେଡ଼ କି ସେ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲେ, ବହୁତ ସବୁଥିରେ ଭଲ ଥିଲେ, ବଟ୍ ଯେତେବେଳେ ଭଲ ପାଇବା କେସ୍ ଆସେ, ଭଲ ପାଇବା କେସ୍ରେ ଝିଅମାନେ ଏବେ ବି ସେ ଚାହେଁ ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଭଲ ପାଇବା କେସ୍ରେ ଯିଏ ୱାନ୍ସ ପଡ଼ିଲା ନା ତାକୁ ସେ ସ୍ଲୋ ପଏଜନ୍ ଭଳିଆ ତା ଲାଇଫ୍ଟା ଏଣ୍ଡ ହବ ହିଁ ହବ, ଯୋଉଟାକୁ ପ୍ରମାଣ ଆଜି ଆପଣ ଦେଖୁଛନ୍ତି। ସେ ଝିଅଟି ଯୋଉ ଡ୍ୟାନ୍ସଟା କରୁଛି ଆପଣ ନିଜେ ସମସ୍ତେ କ୍ଲିପ୍କୁ ଦେଖନ୍ତୁ, ସେ ଝିଅଟି ନିଶା ଅବସ୍ଥାରେ ହିଁ ସେ ଡ୍ୟାନ୍ସ କରୁଛି, ସେ ମେ ବି ଡକ୍ଟର ହେଇପାରନ୍ତି କିନ୍ତୁ ତାଙ୍କର ଯୋଉ ନାଚ ଟାଇମ୍ରେ ଆପଣ ଦେଖନ୍ତୁ ସେ କୌଣସି ଲୋକକୁ ଅନଉନାହାନ୍ତି, ସେ ସମସ୍ତଙ୍କୁ ମାନେ ତାଙ୍କ ମୁଡ୍ରେ ସେ ଡ୍ୟାନ୍ସ କରୁଛନ୍ତି, ମେ ବି ସେ ନିଶା ନେଇଛନ୍ତି ଆଉ ଯୋଉଟା ଆଇଦର ସେ ପଏଜନ୍ ହେଇଥିବ, କାରଣ ସେ ନିଜେ ଡକ୍ଟର ତାଙ୍କୁ ଜଣା ଅଛି କି କେମିକାଲ କୋଉଟା କୋଉ କମ୍ବିନେସନ ନେଲେ ତାଙ୍କୁ ସ୍ଲୋ ପଏଜନ୍ଟା ବଡିରେ ଯିବ, ଏଇ ଟାଇମ୍ରେ ତାଙ୍କ ହବ। ତା ପୂର୍ବରୁ ତାଙ୍କୁ ମେ ବି ତାଙ୍କୁ ସେ ଯୋଉ ବୟଫ୍ରେଣ୍ଡ ନାଁରେ ସେ ଯୋଉ କେସ୍ଟା ହେଇଥିଲା 20 ତାରିଖରେ ମେଣ୍ଟାଲି ଆବ୍ୟୁଜ୍ କରାଯାଇଛି, ଫିଜିକାଲି ଯାହା ବି ହେଇଛି, ସେ କେସ୍ଟା କ'ଣ ପାଇଁକି ଉଠେଇଲେ? ଯଦି ସେ ଏଜୁକେଟେଡ଼ ଗୋଟେ ଲେଡି, ସେ କ'ଣ ପାଇଁକି ସେ ପୁଅ ନାଁରେ କେସ୍ଟାକୁ ପୁଣି ୱିଡ୍ର କରିକି ଆଣିଲେ, କେସ୍ଟା ଚାଲିବାକୁ ଦେଇଥାନ୍ତେ? କ'ଣ ପାଇଁ ୱିଡ୍ର କଲେ? ସବକ ଦବା ପାଇଁ ସେ ଚାହୁଁଥିଲେ? ନା ନା, ସବକ ଦବା କଥା ନାହିଁ, ଯୋଉ ଜାଗାରେ ଏସବୁ କେସ୍ ହେଲା ମାନେ ଝିଅମାନେ ଷ୍ଟ୍ରଙ୍ଗ ହବା ଦରକାର, ବର୍ତ୍ତମାନ ବି ଝିଅମାନେ ସଚେତନ ହଉନାହାନ୍ତି, ଯୋଉଥିରେ ଏଣ୍ଡ ଏଇଭଳିଆ ସୁସାଇଡ଼ରେ ଯାଉଛି, ସେ ଝିଅଟି ଭାବିବା ଦରକାର କି ସିଏ ଯୋଉ ସୁସାଇଡ଼ଟା କଲା ତା ବାପା ମା, ତା ସୋସାଇଟି, ତାର ସମସ୍ତେ ଲୋକ ଯୋଉ କାନ୍ଦୁଛନ୍ତି, ଏଇ ଯୋଉ ଆମେ ଆଜିକା ଡେଟ୍ରେ ବସିକି ଡିସ୍କସନ୍ କରୁଛେ, ଏଇଟା କ'ଣ ପାଇଁ ଆମେ କରୁଛେ? ଏଭଳିଆ ଯଦି ପାଠ ପଢିବା ଗୋଟେ ଡକ୍ଟର ଯିଏ ଭଗବାନ ସ୍ୱରୂପ, ସିଏ ଯଦି ଏଭଳିଆ ଡିସିସନ୍ ନେବେ କି ସୁସାଇଡ଼ କରିବେ, ବର୍ତ୍ତମାନ ମେ ବି ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଦିସ୍ ଇଜ୍ ପିଓରଲି ଇଣ୍ଡିକେଟେଡ୍ ଦାଟ୍ ଇଜ୍ ଏ ସୁସାଇଡ଼ କେସ୍, ନଥିଙ୍ଗ୍ ଇଙ୍ଗିତ କରୁଛି ଏବଂ ସେହି ସନ୍ଦେହକୁ ମଧ୍ୟ